ଏଣିକି ଆଉ ଛାତି ଥରିବନି କି କାନ ବି କମ୍ପିବନି, ସ୍ମୁଥ ସାଉଣ୍ଡରେ ହେବ ରୋଷଣି, ଚାଲିବ ମନୋରଞ୍ଜନ। କାରଣ ଚଳିତ ବର୍ଷଠାରୁ ଜଗନ୍ନାଥଙ୍କ ନାମରେ ଶପଥ ନେଇଛନ୍ତି ଜଗନ୍ନାଥ ଟେଣ୍ଟ ଲାଇଟ୍ ଆଣ୍ଡ ସାଉଣ୍ଡ ମାଲିକ ସଂଘ। ଜଗତସିଂହପୁର ଜିଲ୍ଲା ପୋଲିସ ସହ ମିଳିତ ବୈଠକ ପରେ ସ୍ଥାନୀୟ ରାହାମାଜିତ ମଣ୍ଡପଠାରେ ଏକ ସାମ୍ବାଦିକ ସମ୍ମିଳନୀ କରି ସମସ୍ତଙ୍କୁ ସଚେତନ କରାଇଛନ୍ତି ଏହି ସଂଘର ସଭାପତି ଶିଶିର କୁମାର ଦାସ। ଜଗତସିଂହପୁର ଜିଲ୍ଲା 8 ବ୍ଲକର ଟେଣ୍ଟ ଲାଇଟ୍ ଆଣ୍ଡ ସାଉଣ୍ଡ ପାର୍ଟି କରିଥିବା ମାଲିକମାନେ ମିଳିତ ଭାବେ ଏକତ୍ରିତ ହୋଇ ଏହି ଶପଥ ନେଇଥିବା ଦେଖିବାକୁ ମିଳିଥିଲା। ଅନେକ ସମୟରେ ବୃହତ ସାଉଣ୍ଡ ପାଇଁ ଅଭିଯୋଗ ହୋଇ ଆସୁଥିବା ବେଳେ ଏଥିରୁ ନିବୃତ୍ତ ରହି ନିୟମ ଅନୁସାରେ ସାଉଣ୍ଡ ପରିଚାଳନା କରିବାକୁ ସଂଘର ସଭାପତି ସମସ୍ତଙ୍କୁ ପ୍ରସ୍ତାବ ଦେଇଛନ୍ତି। ଗାଁରେ 2-4 ପୂଜା କରାଯାଉଛି, ତେଣୁକରି ପିଲାମାନେ ଦେଖୁଥିବେ ଲାଇଟ୍ ସାଉଣ୍ଡ ଜୋରରେ ବଜାଉଥିଲେ। ଆମେ ଆସୋସିଏସନ୍ କରିଲା ପରେ ଆମେ ସରକାରଙ୍କ ନିୟମ ମାନି ଲୋକମାନଙ୍କର ହିତ ପାଇଁ ସେମାନଙ୍କର ଖୁସି ପାଇଁ ଆମେ ସାଉଣ୍ଡଟା କମେଇଛୁ। ଗତ ଆଗରୁ 40-50 ସାଉଣ୍ଡ ଲାଗୁଥିଲା, ବକ୍ସ ଲାଗୁଥିଲା। ଗତ ବର୍ଷ ଆମେ ନିୟମ କରିଥିଲୁ 12 ବକ୍ସ ଲାଗିବ ବୋଲି, କିନ୍ତୁ ଏ ବର୍ଷ ବି ଆହୁରି 4 କମେଇକିରି ଆମେ 8 ବକ୍ସ ଲଗେଇକି ପ୍ରୋଗ୍ରାମ କରୁଛୁ। କାହିଁକି ନା ଲୋକମାନେ ବଞ୍ଚିଲେ ଆମେ ବଞ୍ଚିବୁ। ଧନ୍ୟବାଦ ଦେବୁ ଆମର ଯିଏ ଏସ୍ପି ମହୋଦୟ ଅଛନ୍ତି ସାର୍, ଏବଂ କାଲି ସବୁ ଆଇଏସି ସାର୍ ମାନେ ଆମକୁ ଡାକିଥିଲେ, ଜଗତସିଂହପୁର ହେଡ଼କ୍ୱାର୍ଟର ଆମକୁ ଡାକିଥିଲେ, ସେଠି ପ୍ରୋଗ୍ରାମ କରାଯାଇଥିଲା। ସେମାନେ ଆମକୁ ସଚେତନ କରିଥିଲେ, ବହୁତ ସୁନ୍ଦର କଥା କହିଥିଲେ। ସେମାନେ ବୁଝିଛନ୍ତି ପେଟ ପଟଣା କ'ଣ, ଯେହେତୁ ଆମେ ବି ତାଙ୍କୁ କହିଥିଲୁ ସାର୍ ଆମ ଜିଲ୍ଲାରେ 10,000 ପରିବାର ଏ ସଂସ୍ଥା ଉପରେ ନିର୍ଭର କରୁଛନ୍ତି। ଆମେ 10,000 ପରିବାରଙ୍କର ଜୀବନ ପାଇଁ ଜୀବିକା ପାଇଁ ଆମେ ଲୋକମାନଙ୍କର କାର୍ଯ୍ୟକ୍ରମ କରୁଛୁ, ଏବଂ ଆମ ତରଫରୁ ଆମେ କେତେ ଗୁଡ଼ିଏ ନିୟମାବଳୀ ତାଙ୍କୁ ଦେଇଛୁ, ସେ ଆମକୁ ସହଯୋଗ କରିବେ। ହାଇ ସ୍ପିଡ଼ରେ ସମସ୍ତେ ବଜାଉଥିଲେ ସେଟା ଭୁଲ ନୁହଁ। ସେ ଯୋଉ 2-4 ବର୍ଷ ହେଲା ଅତି ହାଇ ସ୍ପିଡ୍ ହେଇ ବିଭିନ୍ନ ପ୍ରକାର ଝାମେଲା ହେଲା, ବନ୍ଦ ବନ୍ଦ ହେଲା, ପୋଲିସ ନେଲେ। ଆମେ 20 ବକ୍ସରୁ 12 କଲୁ, ଏ ବର୍ଷ 8 ବକ୍ସ କରିଛୁ, ଏବଂ ସେଟା ମାଇନସରେ ବାଜିବ ଆଉ ପ୍ଲସରେ ବାଜିବନି। ସାଉଣ୍ଡ ପାଇଁ ପ୍ରଶାସନ ଆମକୁ ମାନେ ହଇରାଣ କରୁଛି କି ନେଇ ଯାଉଛନ୍ତି। ସମସ୍ତଙ୍କର ଦରକାର ସାଉଣ୍ଡ କମ୍, ଲାଇଟ୍ ଯେତେ ଲାଗିଲେ କିଛି ଅସୁବିଧା ନାହିଁ। ଆଉ ଏସ୍ଡିପିଓ ଡାକିଥିଲେ, ଏସ୍ପି ଡାକିଥିଲେ, ତାଙ୍କ ସାଙ୍ଗରେ କଥା ହେଲୁ। ସେମାନେ କହିଲେ 10 ଭିତରେ ପ୍ରୋଗ୍ରାମ ସାରିବ, ଏବଂ ଆପଣଙ୍କର ସାଉଣ୍ଡ ଯେମିତି କମ୍ ରହିବ, ଯଦି ଆମେ ଯିବୁ ଆପଣ ସାଉଣ୍ଡ ଅଧିକା ଲାଗୁଥିବ ସେ ଗାଡ଼ିକି ଆମେ ନେଇ ଆସିବୁ, ସେ ଗାଡ଼ିକି ଆଉ ଛାଡ଼ିବୁନି। ଆମେ ବି କହିଲୁ ଆପଣ ସେୟା କରିବୁ। ଅନେକ ଲାଇଟ୍ ସାଉଣ୍ଡ ଗାଡ଼ିରେ ଆଗରୁ 40+ ବକ୍ସ ଲାଗୁଥିବା ବେଳେ ଏବେ ତାହା 10-12 ଖସି ଆସିଛି। ମିନିମମ ସାଉଣ୍ଡରେ ଲୋକଙ୍କ କ୍ଷତି ନ ହେଲା ପରେ ପରିଚାଳନା କରି ମନୋରଞ୍ଜନ କରିବାକୁ ନିଷ୍ପତ୍ତି ସଂଘ ଗ୍ରହଣ କରିଛି। ଅସୁବିଧା ସମୟରେ ସମସ୍ତ ସଦସ୍ୟ ସଂଘରୁ ସାହାଯ୍ୟ ନେଇପାରିବେ, ଓ ଗାଡ଼ି ଖରାପ ହୋଇଗଲେ ସଙ୍ଗେ ସଙ୍ଗେ ଗାଡ଼ି ଯୋଗାଇ ଦିଆଯିବ ବୋଲି ମଧ୍ୟ ନିଷ୍ପତ୍ତି ଗ୍ରହଣ କରାଯାଇଛି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।